ନମସ୍କାର ବନ୍ଧୁଗଣ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେସି ଟେକ୍ନିକାଲ ଫାର୍ମାକୁ। ଆଜି ମୁଁ ଆପଣଙ୍କୁ ନେଇଯିବି ଓଡ଼ିଶାର ଏକ ଆଦିବାସୀ ପାରମ୍ପରିକ ଚିକିତ୍ସା ପଦ୍ଧତିର ଏକ ରହସ୍ୟମୟ ଦୁନିଆକୁ, ଯାହା ଆଧୁନିକ ବିଜ୍ଞାନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇ ରହିଛି। ଆମ ଓଡ଼ିଶା, ଯାହାକି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଏଠାରେ ବହୁ ସଂଖ୍ୟକ ଆଦିବାସୀ ସମ୍ପ୍ରଦାୟ ବସବାସ କରନ୍ତି। ସେମାନେ ପ୍ରକୃତି ସହିତ ଅତି ନିକଟତର ଭାବରେ ଜୀବନଯାପନ କରନ୍ତି ଏବଂ ପ୍ରାଚୀନ କାଳରୁ ବୃକ୍ଷଲତା, ଜୀବଜନ୍ତୁ ଓ ଅନ୍ୟାନ୍ୟ ପ୍ରାକୃତିକ ପଦାର୍ଥକୁ ଔଷଧ ଭାବରେ ବ୍ୟବହାର କରି ଆସୁଛନ୍ତି। ଏହି ଚିକିତ୍ସା ପଦ୍ଧତି ଆଧୁନିକ ବିଜ୍ଞାନୀମାନଙ୍କ ପାଇଁ ଏକ ଅନୁସନ୍ଧାନର ବିଷୟ ହୋଇ ରହିଛି। ଏହି ଚିକିତ୍ସା ପଦ୍ଧତିରେ କେବଳ ଔଷଧ ବ୍ୟବହାର କରାଯାଇ ନାହିଁ, ବରଂ ପ୍ରକୃତିର ପୂଜା, ପୂର୍ବପୁରୁଷଙ୍କ ଆତ୍ମାକୁ ସନ୍ତୁଷ୍ଟ କରିବା ଓ ଅନ୍ୟ ଦେବୀ ଦେବତାଙ୍କୁ ବଳି ଅର୍ପଣ କରିବା ଭଳି କାର୍ଯ୍ୟକଳାପ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ସହାୟକ ହୋଇଥାଏ ବୋଲି ସେମାନଙ୍କ ବିଶ୍ୱାସ। ଉଦାହରଣ ସ୍ୱରୂପ, କୋରାପୁଟ ଜିଲ୍ଲାର ତେନ୍ତୁଳିଗଡ଼ ଗାଁର ହରି ପାଙ୍ଗିଙ୍କ କଥା ଦେଖନ୍ତୁ। ତାଙ୍କ ପାଖରେ ପାଞ୍ଚ ପିଢ଼ିରୁ ହସ୍ତାନ୍ତର ହୋଇଥିବା ପାରମ୍ପରିକ ଚିକିତ୍ସା ଜ୍ଞାନ ରହିଛି। ସେ କିଡନୀ ରୋଗ, ଉଚ୍ଚ ରକ୍ତଚାପ ଏବଂ କର୍କଟ ଭଳି ରୋଗର ଚିକିତ୍ସା ପାଇଁ ପାରମ୍ପରିକ ଉପାୟ ଅବଲମ୍ବନ କରୁଛନ୍ତି। ଦ ହିନ୍ଦୁରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆୟୁଷ ମନ୍ତ୍ରଣାଳୟ ଅଧୀନରେ ଥିବା Central Council for Research in Ayurvedic Science, CCRAS, ତାଙ୍କ ସହିତ ଏକ ଚୁକ୍ତି କରିଛନ୍ତି, ଯେପରି ଏହି ପାରମ୍ପରିକ ପଦ୍ଧତିକୁ ସାଇଣ୍ଟିଫିକାଲି ପ୍ରମାଣିତ କରାଯାଇପାରିବ। ଏହିପରି ଅନେକ ଉଦାହରଣ ଉପସ୍ଥିତ ଅଛି। କିନ୍ତୁ ଆଜିର ଏହି ଦିନରେ ଏହି ପାରମ୍ପରିକ ପଦ୍ଧତିକୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେମିତିକି ଜଙ୍ଗଲର ଅବକ୍ଷୟ, ଆଧୁନିକ ଚିକିତ୍ସା ପ୍ରତି ଅଧିକ ଆଗ୍ରହ ଏବଂ ଜ୍ଞାନର ସ୍ଥାନାନ୍ତରଣରେ ଅସୁବିଧା ଯୋଗୁଁ ଏହି ପ୍ରାଚୀନ ଜ୍ଞାନ ହଜିବାରେ ଲାଗିଛି। ଆମର ଉଦ୍ଦେଶ୍ୟ ହେଉଛି ଏହି ପ୍ରାଚୀନ ଜ୍ଞାନକୁ ସଂରକ୍ଷଣ କରିବା ଏବଂ ଏହାର ବୈଜ୍ଞାନିକ ଅନୁସନ୍ଧାନ କରିବା, କାରଣ କିଛି ପ୍ରାଚୀନ ପଦ୍ଧତିରେ ଆଧୁନିକ ଚିକିତ୍ସା ପାଇଁ ଉପଯୋଗୀ ତଥ୍ୟ ମିଳିପାରେ, ଯାହା ମାନବ ସମାଜ ପାଇଁ ଲାଭଦାୟକ ହୋଇପାରେ। ଆମ ଓଡ଼ିଶାରେ ଥିବା ସମସ୍ତ ଟ୍ରାଇବାଲ ଚିକିତ୍ସା ପଦ୍ଧତିକୁ ସମ୍ମାନ ଦେବା ଏବଂ ଆଧୁନିକ ଚିକିତ୍ସା ବିଜ୍ଞାନ ସହିତ ଏହାର ସମନ୍ୱୟ ସ୍ଥାପନ କରିବା, ଏହା ଆମର ସାଂସ୍କୃତିକ ଐତିହ୍ୟକୁ ବଞ୍ଚାଇ ରଖିବା ସହିତ ଭବିଷ୍ୟତର ଚିକିତ୍ସା ପାଇଁ ନୂତନ ଦିଗ ଉନ୍ମୋଚନ କରିବାରେ ସହାୟକ ହେବ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର ଆଦିବାସୀ ପାରମ୍ପରିକ ଚିକିତ୍ସା ପଦ୍ଧତିର ରହସ୍ୟ ଉପରେ ଆଲୋଚନା କଲୁ। ଆପଣଙ୍କୁ ଏହି ବିଷୟରେ କ'ଣ ଲାଗୁଛି, ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଟପିକ୍ ସହିତ, ଆଉ ଏକ ନୂଆ ଅଧ୍ୟାୟରେ। ଧନ୍ୟବାଦ।